ସତରେ ଆଜି ବି ମନେ ପଡ଼େ ଗୋଟେ ଶବ୍ଦ ସମ୍ପର୍କ। ଅନେକ ଲୋକ କହନ୍ତି ମୁଁ ଜୀବନରେ ଅନେକ ଲୋକଙ୍କୁ ସମ୍ପର୍କ ଗଢ଼ିଛି, ସମ୍ପର୍କ ସୃଷ୍ଟି କରିଛି, ସମ୍ପର୍କକୁ ରକ୍ଷା କରିଛି ଏବଂ ସମ୍ପର୍କକୁ ତିଆରି କରିଛି। ସତରେ ସମ୍ପର୍କଟା କ'ଣ ଆପେ ଆପେ ତିଆରି ହୁଏ ନା ସମ୍ପର୍କକୁ ତିଆରି କରିବାକୁ ପଡ଼େ? ସମ୍ପର୍କ ତିଆରି କରିବାଟା ବଡ଼ କଥା ନା ସମ୍ପର୍କକୁ ବଜାୟ ରଖିବା ଗୋଟେ ବଡ଼ କଥା? ସଂସାରରେ ଅନେକ ଲୋକ ମୁଁ ଦେଖିଛି, ଅନେକ ଲୋକଙ୍କୁ ଭେଟିଛି, ଅନେକ କଥା ଚର୍ଚ୍ଚା କରିଛି, କିନ୍ତୁ ମୁଁ ଦେଖିଛି ସମ୍ପର୍କ ପ୍ରେମ ବିନା ଅତୁଟ ରହେ ନାହିଁ। ଯେଉଁଠି ପ୍ରେମ, ଭଲ ପାଇବା, ଆତ୍ମୀୟତା ନଥାଏ ସେଠି ସମ୍ପର୍କ ସବୁବେଳେ ବ୍ୟାହତ ହୁଏ। ମୁଁ ଦୁନିଆରେ ଅନେକ ଲୋକଙ୍କୁ ଏବେ ଭେଟୁଛି ଏବଂ ଭେଟିଛି ବି। ସମ୍ପର୍କ ତିଆରି କରିଛୁ ଆମେ, କିନ୍ତୁ କିଛି ସ୍ୱାର୍ଥ ଯେତେବେଳେ ଆସିଛି ସେତେବେଳେ ପଥାନ୍ତର ରହିଛି ସମ୍ପର୍କ। ସମ୍ପର୍କକୁ ଅନେକ ଲୋକ ସେତେବେଳେ ବାଟ ହୁଡ଼ି ଦିଅନ୍ତି ଯେତେବେଳେ ତାଙ୍କର ସ୍ୱାର୍ଥର କଥା ଆସେ। ନିଜ ସ୍ୱାର୍ଥ ଯେଉଁଠି ହାସଲ ହୁଏ ନାହିଁ ସେଇଠି ଛିଡ଼ିଯାଏ ସମ୍ପର୍କ। ପ୍ରକୃତରେ କ'ଣ ସମ୍ପର୍କଟା ଗୋଟାଏ ସ୍ୱାର୍ଥର ଯାଉଥିବା ବାଟ? ନା। ସ୍ୱାର୍ଥ ପାଇବାକୁ ଗୋଟାଏ ବାଟ କ'ଣ ସମ୍ପର୍କ? ନା। ସମ୍ପର୍କ ପ୍ରେମ, ଭଲ ପାଇବା, ପ୍ରୀତି ଏବଂ ଆଦର୍ଶର ଗୋଟାଏ ରୂପ ହେଉଛି ସମ୍ପର୍କ। ଅନେକ ଲୋକ, ଅନେକ ବନ୍ଧୁ, ଅନେକ ଆତ୍ମୀୟ ଲୋକମାନଙ୍କୁ ଭେଟିଛି, ଦେଖିଛି ଯେଉଁଠି ସ୍ୱାର୍ଥ ନାହିଁ ସେଠି ସମ୍ପର୍କ ଛିଡ଼ଉଥିବା ଲୋକଙ୍କ ସଂଖ୍ୟା ବେଶୀ। ଦୁଃଖରେ ପଡ଼ିଥିଲା ବେଳେ ହାତ ବଢ଼ି ଠିଆ କରୁଥିବା ଲୋକ ହିଁ ସମ୍ପର୍କର ମୂଲ୍ୟ ବୁଝେ। ସୁଖରେ ବଞ୍ଚୁଥିବା ଲୋକର ସୁଖ ବାଣ୍ଟିବା ପାଇଁ ଭିଡ଼ ହେଉଥିବା ଲୋକମାନେ ସମ୍ପର୍କ ମାନେ କ'ଣ ବୁଝନ୍ତି ନାହିଁ। ସମ୍ପର୍କଟା ମୋ ପାଇଁ ବେଳେବେଳେ ପାଲଟିଯାଏ ଏକ ମରିଚିକା, ସମ୍ପର୍କଟା ବେଳେବେଳେ ପାଲଟିଯାଏ କୁହେଳିକା ଏବଂ ସମ୍ପର୍କକୁ ବୁଝିବା ପାଇଁ ଏବେ ବି ମୁଁ ଚେଷ୍ଟା କରୁଛି ଆଉ ଚେଷ୍ଟା କରୁଥିବି। ସଦାରେ ବିଧି ବ୍ୟବସ୍ଥାରେ, ବନ୍ଧୁବାନ୍ଧବ ଭିତରେ ଏବଂ ଗଢ଼ି ଉଠିଥିବା ପାରମ୍ପରିକ ସମ୍ପର୍କ ପ୍ରକୃତରେ ସମ୍ପର୍କ ନା ସେମାନେ ସମ୍ପର୍କ ନାଁରେ ଗୋଟେ ପ୍ରତାରଣା? ସମ୍ପର୍କକୁ ବୁଝିବା ପାଇଁ ହେଲେ ପ୍ରତାରିତ ହେବାକୁ ପଡ଼ିବ। ଅନେକ ଲୋକ ଆସିବେ। ଜଣେ ଲୋକ ମୋତେ କହୁଥିଲେ ଯେତେବେଳେ ଖଇ ଥାଏ କୁଆ ସଂଖ୍ୟା ବଢ଼େ, ଯେତେବେଳେ ଖଇ ସରେ କୁଆ ବି ମଧ୍ୟ ଉଡ଼ିଯାଆନ୍ତି। ସେମିତି ବି ଅନେକ ଲୋକ ମୁଁ ଦେଖିଛି ଆସନ୍ତି, ଭେଟନ୍ତି ଏବଂ ନିଜ ସ୍ୱାର୍ଥ ହାସଲ କରିବା ପର୍ଯ୍ୟନ୍ତ ସମ୍ପର୍କକୁ ରଖନ୍ତି। ଯେଉଁଠି ସମ୍ପର୍କ ସ୍ୱାର୍ଥ ହାସଲ ହୋଇଯାଏ ଉଡ଼ିଯାଆନ୍ତି। ଯଦି ସ୍ୱାର୍ଥ ହାସଲ ନ ହୁଏ ତାହେଲେ ତୁମକୁ ନିଶ୍ଚିତ ଭାବରେ ତୁମ ନାଁରେ କୁଚ୍ଛାରଟନା କରି ସେମାନେ ବି ଉଡ଼ିଯାଆନ୍ତି। ପ୍ରକୃତରେ ଉଡ଼ିଯିବା ଲୋକ ଉଡ଼ିଯିବେ, କିନ୍ତୁ ସମ୍ପର୍କ କେବଳ ପାରମ୍ପରିକ ନୁହେଁ, ସମ୍ପର୍କ କେବଳ ବିଧି ବ୍ୟବସ୍ଥାରେ ମିଳେ ନାହିଁ। ସମ୍ପର୍କ ହେଉଛି ଏକ ହୃଦୟର ଅବଗାହନର କଥା। ସମ୍ପର୍କ ହେଉଛି ଜୀବନର ଏକ ମୂଲ୍ୟବୋଧର କଥା। ସମ୍ପର୍କ ହେଉଛି ତିଆରି କରି ଗଢ଼ିବାର ଗୋଟାଏ ପ୍ରତିଶ୍ରୁତି। ସମ୍ପର୍କ ଏଗ୍ରିମେଣ୍ଟ ଇନ୍ ଟୁ ଲାଇଫ୍ସ। ଦୁଇଟି ଜୀବନ ଭିତରେ ଗୋଟାଏ ରାଜିନାମା ହେଉଛି ସମ୍ପର୍କ। ମୋ ସହିତ ଅନେକ ଲୋକଙ୍କ ସମ୍ପର୍କ ରହିଛି। ଏବେ ମୁଁ ଭାବୁଛି ଯେତିକି ଲୋକଙ୍କୁ ସମ୍ପର୍କ ରଖିବ ସେତିକି ଲୋକଙ୍କ ସହିତ ହୃଦୟର ରାଜିନାମା କରି ସମ୍ପର୍କ ରଖିବ। ନହେଲେ ସମ୍ପର୍କ ଛିଡ଼େଇ ଦେବାଟା ଭଲ, ସମ୍ପର୍କ ରଖିବାଟା ସମୀଚୀନ ନୁହେଁ।